ଆଜି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀକୁ ଆଜି ଆମର ଯାଉଛି କାଠ ଆସିଯିବ ଆଜି। ତ ଦେଖାଉଥିବା ଆଜି ଆମର କାମ ଚାଲିଛି ମଧ୍ୟ। ଆଉ ଦେଖାଉଥିବା ଗାଡ଼ି ଆସି ସାରିଲାଣି ଆମର। ଆଉ କିଛି ସମୟ ପରେ ଆଉ କିଛି ସମୟ ପରେ ଆମର ଏଠୁ କାଠ ଯିବ, ପୁରୀ ଯିବ ଶ୍ରୀ ଜଗନ୍ନାଥଙ୍କ ରଥ ପାଇଁ। ଆଉ ଦେଖିପାରିବେ ଆପଣଙ୍କୁ ଦେଖନ୍ତୁ ବର୍ତ୍ତମାନ ନାମ ଉତ୍ସବ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଭଜନ କୀର୍ତ୍ତନ ଚାଲିଛି ଦେଖିପାରୁଥିବେ। ଦେଖନ୍ତୁ ଅନ୍ନ ମଧ୍ୟ ଅଛି ଆଜି ବ୍ୟବସ୍ଥା, ଅନ୍ନ ମଧ୍ୟ ଆଜି ହେଉଛି। ଟୋଟାଲ ଆଜି ଗାଁ ଲୋକ ଖାଇବା ପାଇଁ ଆଜି ଅନ୍ନ ହେଉଛି, ତ ଦେଖିପାରୁଥିବେ। ତ ଆଜି ଯେହେତୁ ଶେଷ ଦିନ ଆଜି ଦେଖନ୍ତୁ ଚାଲିଛି। ଦେଖନ୍ତୁ ଭାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ପାଇଁ ପୁରୀ ବର୍ତ୍ତମାନ ଦେଖନ୍ତୁ କାଠ ଯାଉଛି। ଆଉ ଆଜି ଶେଷ ଦିନ ଦେଖନ୍ତୁ ପୂଜା ବର୍ତ୍ତମାନ ହେଉଛି, ଆଉ ଅନ୍ନ ମଧ୍ୟ ହେଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍।